ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆସନ୍ତା 24 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା, କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା, ଏହି ଜିଲ୍ଲାଗୁଡ଼ିକୁ ଜାରି ହେଲା ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଓଡ଼ିଶା। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 20 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି ପରିବର୍ତ୍ତନ ହେବ ନାହିଁ। 23 ତାରିଖ ଅପରାହ୍ନରୁ କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପଶୁପାଳକଙ୍କ କହିବା ଅନୁଯାୟୀ ଆସନ୍ତା 24 ତାରିଖ ବେଳକୁ ମଧ୍ୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣି ବଳୟ ସୃଷ୍ଟି ହେବ, ଏହାଦ୍ୱାରା ପାଗରେ ପରିବର୍ତ୍ତନ ହେବା ସହ କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ ଏବଂ ଅନ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24ରୁ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ 25 ଓ 26ରେ ପାଗ ମେଘୁଆ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଝାରସୁଗୁଡ଼ାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା, କୋରାପୁଟ, କନ୍ଧମାଳ, ଢେଙ୍କାନାଳ ଓ ଖୋର୍ଦ୍ଧାରେ 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ଥିବାରୁ ପଦାକୁ ନ ବାହାରିବାକୁ ସତର୍କ ସୂଚନା ଜାରି କରାଯାଇଛି। 27 ତାରିଖଠାରୁ ତାପମାତ୍ରା ପୁଣି ବଢ଼ିବ, ପାଗରେ ପରିବର୍ତ୍ତନ ଦେଖାଯିବ, କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଫଳରେ ଅନ୍ଧାରୁଆ ରହିଥିବାରୁ ଗାଡ଼ି ଚାଳକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡ ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଣିପାଗର ସମ୍ପୂର୍ଣ୍ଣ ଖବରଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ ଦେଖା ହେବ।